କରିପାରିବା ଲୋକ ଦେବାଦେବୀ କି ୟୋଗ ଆଶ୍ରମ ବାବା ମାନେ ବହୁତ ଅଛନ୍ତି। କୋଉ ବିଷୟରେ? ମାନେ ସ୍ୱାସ୍ଥ୍ୟ ବିଷୟରେ, ମନର ଶାନ୍ତି ବିଷୟରେ, କଣ ମନ୍ଦ ଅଭ୍ୟାସ ବିଷୟ ଅଛନ୍ତି। आयुर्वेदिक योग, योगा, प्राणायाम, ये सब ध्यान केंद्र सब ହେଇକି ଭଲ ଲୋକମାନଙ୍କର ହୃଦୟରେ ନା ଭଲ ଶାନ୍ତ ସ୍ୱଭାବ ଆସିଛି, ରୋଗ ଛାଡିଛି, ମଦ ଛାଡିଛନ୍ତି, ମନ୍ଦ ଅଭ୍ୟାସ ବି ଅଛନ୍ତି। ଯୀଶୁଙ୍କ ସହିତ କଣ୍ଟେଷ୍ଟ କରିପାରିବା ଲୋକ ଦେବାଦେବୀ କି ୟୋଗ ଆଶ୍ରମ ବାବା ମାନେ ବହୁତ ଅଛନ୍ତି। କୋଉ ବିଷୟରେ? ମାନେ ସ୍ୱାସ୍ଥ୍ୟ ବିଷୟରେ, ମନର ଶାନ୍ତି ବିଷୟରେ, କଣ ଧନ ସମ୍ପତ୍ତି ବିଷୟରେ। ମାନେ ଯୀଶୁଙ୍କ ପାଖରେ ଯାହା ମିଳିବ ବୋଲି କହୁଛୁ ତା ବାହାରେ ବି ମିଳୁଛି ସେଇ ସବୁ। ଏମାନେ ଯୀଶୁଙ୍କ ସହିତ ପ୍ରତିଯୋଗିତାରେ ଗୋଟେଠି ଫେଲ୍, କୋଉଠି? ମାନେ ପାପ କ୍ଷମାରେ, ପାପରୁ ମୁକ୍ତିରେ, ପରିତ୍ରାଣରେ, ସ୍ୱର୍ଗ ରାଜ୍ୟ ବିଷୟରେ। ଅନ୍ୟ ବାବା ମାନେ ଦେବଦେବୀ ମାନେ ଏଇଟା ଦେଇପାରିବେନି, ପାପ କ୍ଷମା ଦେଇ କରିପାରିବେନି, ପରିତ୍ରାଣ ଦେଇପାରିବେନି, ମୁକ୍ତ କରିପାରିବେନି, ପାତାଳରୁ ରକ୍ଷା କରିପାରିବେନି, ସ୍ୱର୍ଗକୁ ନେଇପାରିବେନି। ଏଇ ସବୁ ବିଷୟରେ ବାକି ଲୋକ ଫେଲ୍ ଅଟନ୍ତି। ତ ଆମମାନଙ୍କର ସୁସମାଚାରରେ ଏ ସୁସ୍ଥତା, ପଇସା ମିଳିବ, ପ୍ରସ୍ପରିଟି ଏଇଟା ନୁହେଁ। ପରିତ୍ରାଣ, ପାପ କ୍ଷମାର ମୂଲ୍ୟ କଣ ଆମେ ଲୋକଙ୍କୁ ଜଣାଇବା ଦରକାର। ହ୍ୱାଟ ଇଜ ପରିତ୍ରାଣ? ବଞ୍ଚିଯିବା ବୋଲି ବହୁତ ଥର କହିଲି, ବଞ୍ଚିଯିବା, ରକ୍ଷା ପାଇବା। କାହିଁରୁ? କୋଉ ଗୋଟେ ବିପଦରେ ଅଛୁ ବୋଲି ଜଣା ପଡୁଛି। କଣ ସେ ବିପଦ? ମାନେ ଈଶ୍ୱରଙ୍କର କ୍ରୋଧ, ଦଣ୍ଡ, ବିଚାର ଆଉ ପାତାଳ। ଲୋକମାନେ ଧନୀ ହେଲେ ବି ନରକ ଯିବା କଥା, ଲୋକମାନେ ସୁସ୍ଥ ହେଲେ ବି ପାତାଳ ଯିବା କଥା, ନରକ ଯିବା କଥା। ଲୋକମାନଙ୍କ ନାମ ହେଲେ ବି ନରକ ଯିବା କଥା, ଲୋକଙ୍କୁ ଭଲ ଜବ୍ ମିଳିଲେ ବି ନରକ ଯିବା କଥା, ଲୋକଙ୍କୁ 2 ମହଲା ଘର ଥିଲେ ବି ନରକ ଯିବା କଥା। କାରଣ ଧନ, ପଇସା, ସମ୍ପତ୍ତି, ସ୍ୱାସ୍ଥ୍ୟ ଏମାନଙ୍କ ପାପରୁ ତ ରକ୍ଷା କରୁନି ନା। ତ ଯୀଶୁଙ୍କର ପରିଚୟ ଆମେ ଏଥିପାଇଁ ଦେଉ, ପାପରୁ ରକ୍ଷା ମିଳିବ। You will be saved from your sins and the consequences of the sins. ବାକି ଧନ ସମ୍ପତ୍ତି ତ ଦେବାଦେବୀ ଭୂତ ମାନେ ବି ଦେଇପାରିବେ। ଆମେ ଏତେ ସେଥିପାଇଁ 33 କୋଟି ଦେବାଦେବୀ ଭିତରେ ଆମେ ଯୀଶୁକୁ କାହିଁକି ପରିଚୟ କରୁଛୁ? ସୁସମାଚାର ପ୍ରଚାର କରିକି ଲୋକ ପଚାରନ୍ତି, ଏତେ ଦେବାଦେବୀ ହଣ୍ଟିଲେ ନାଇଁ କି ବାବୁରେ ତମକୁ? କାହିଁକି ସେ ଅନ୍ୟ ଧର୍ମର ଲୋକଙ୍କର କଥା କହୁଛ? ଏତେ ଦେବାଦେବୀ ହଉନାହାନ୍ତି ତମକୁ? ତମକୁ ଯଥେଷ୍ଟ ନୁହନ୍ତି କି? 4ଟା 5ଟା ବେଦ ଅଛି, ଆମର 4ଟା ବେଦ ଅଛି, ଯଥେଷ୍ଟ ହଉନି କି ତମକୁ? ତ ଆମେ କହୁ ଯଥେଷ୍ଟ ଥିଲେ ଏତିକି କାହିଁକି ଥାନ୍ତା? ଏମାନେ ସମସ୍ତେ ମିଶିକି ଯାହା କରିପାରିଲେ ନାହିଁ, ଯୀଶୁ ଜଣେ ଆମର ପାଇଁ କରିଲେ, ତାହା ହିଁ ଆମର साक्ष्य। तो क्यों दोनों तरफ रहेंगे भैया? ठीक नहीं लगा तो वहीं पे रहो, उधर ही रहो ना यार। एपटे टिके सेपटे टिके एपटे टिके सेपटे टिके न होइकी सेपटे रहो, किए मना करला? तुम के जबरदस्ती करला? हमर ପାଇଁ ଯୀଶୁ ହିଁ ସବୁ କିଛି।